ଗତକାଲି ବାଲେଶ୍ୱର ଗସ୍ତରେ ଆସିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ର ବଣ୍ଟନ ବି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସାରା ବାଲେଶ୍ୱର ହୋଇଯାଇଥିଲା ପୋଲିସ ଛାଉଣି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ସଜାଗ ବି ରହିଥିଲା। ହେଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟର ଆଉ ଏକ କାହାଣୀ ଶୁଣିଲେ ଆପଣ ଚକିତ ହେବେ। ନଟବର ନାୟକ ନାମକ ଜଣେ ବ୍ୟକ୍ତି ସୋର ଥାନାର ଜଣେ ହୋମଗାର୍ଡ ଭାବରେ କାମ କରୁଥିଲେ। 2019 ମସିହା ଫେବୃଆରୀ 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତରେ ଡ୍ୟୁଟି କରିବାକୁ ରେଳ ଯୋଗେ ବାଲେଶ୍ୱର ଅଭିମୁଖ ଯାଉଥିବା ସମୟରେ ନୀଳଗିରି ରୋଡ୍ ରେଳ ଷ୍ଟେସନରେ ପାଣି ପାଇଁ ତଳକୁ ଓହ୍ଲାଇଥିବା ସମୟରେ ହଠାତ୍ ଗାଡ଼ି ଛାଡ଼ିଦେଲା। ଠିକ୍ ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା, ଫଳରେ ନଟବରଙ୍କ ଗୋଡ଼ 2 କଟିଯାଇଥିଲା। ମୁଖ୍ୟମନ୍ତ୍ରୀ 1,00,000 ଆର୍ଥିକ ସହାୟତା ଘୋଷଣା କରିଥିଲେ। 1,00,000 ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ନଟବରଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଜମି ବାଡ଼ି ସୁନା ଗହଣା ସବୁ ବିକ୍ରି କରି ଚିକିତ୍ସା କରାଇଲେ। ନଟବରଙ୍କ ଚିକିତ୍ସାରେ 7,00,000 ଉର୍ଦ୍ଧ୍ୱ ଟଙ୍କା ବି ଖର୍ଚ୍ଚ ହେଲା। ନଟବରଙ୍କର ମାସକୁ ଔଷଧ ଖର୍ଚ୍ଚ ଯୋଗାଡ଼ କରିବା ପାଇଁ ମଧ୍ୟ ଏବେ କଷ୍ଟସାଧ୍ୟ ହୋଇପଡ଼ିଲାଣି। ବାପା ମୋର ଥିଲେ ଗୃହରକ୍ଷୀ ବିଭାଗ, ସୋର ଥାନାରେ ଗୃହରକ୍ଷୀ ବିଭାଗରେ ଥିଲେ। 2019 ମସିହାରେ ଫେବୃଆରୀ 13 ତାରିଖରେ ମୁଖ୍ୟମନ୍ତ୍ରୀ ମହୋଦୟ ଆସିଥିଲେ ବାଲେଶ୍ୱରକୁ ଏକ ନିର୍ବାଚନ ରାଲିକୁ ଆସିଥିଲେ। ବାପା ସେଥିରେ ସୁରକ୍ଷା ଦେବା ପାଇଁ ଯାଇଥିଲେ। ତ ସୁରକ୍ଷା ଦେବା ପାଇଁ ଯିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା। ଆକ୍ସିଡେଣ୍ଟ ହେବା ସମୟରେ 2 ସେ ହରେଇ ବସିଥିଲେ, ଯାହାଫଳରେ କି ଆକ୍ସିଡେଣ୍ଟ ହେବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ବାଲେଶ୍ୱର ବଡ଼ ମେଡ଼ିକାଲରୁ ବାଲେଶ୍ୱରରୁ କଟକ ନିଆହୋଇଥିଲା। ସେହି ସମୟରେ ମୁଖ୍ୟମନ୍ତ୍ରୀ ମହୋଦୟ 1,00,000 ଡିକ୍ଲାର କରିଦେଇଥିଲେ ଆର୍ଥିକ ସହାୟତା ପାଇଁ, 1,00,000 ଡିକ୍ଲାର କରିଦେଇଥିଲେ। ତ ସେତେବେଳେ ବାଲେଶ୍ୱର ବଡ଼ ମେଡ଼ିକାଲରେ ବି ବହୁତ ଟଙ୍କା ମୋର ଖର୍ଚ୍ଚ ହୋଇଛି, ପାଖାପାଖି 5,00,000 ଏଭ ଉପରେ ଟଙ୍କା ଖର୍ଚ୍ଚ ହୋଇଛି। ତ ସେହି ସମୟରେ ଯାହା ବି ଆପଣ 7-8 ହଜାର ଟଙ୍କା ଦେଉଥିଲେ, ସହାୟତା ଦେଉଥିଲେ, ଚାକିରି କଲେ କାମ କଲେ ଦେଉଥିଲେ, ତ ସେଇ ଯେଉଁ 2019 ଫେବୃଆରୀ ମାସ କତିରୁ ଦରମା ବି ବନ୍ଦ ହୋଇଛି, ଆଜି ପର୍ଯ୍ୟନ୍ତ ବି ମେଡ଼ିସିନ ଖର୍ଚ୍ଚ ଯାଉଛି ପ୍ରତି ମାସରେ 2,500-3,000 ମେଡ଼ିସିନ ଖର୍ଚ୍ଚ ଯାଉଛି। ତ ସେଇଠୁ ଯେଉଁ 2019 ମସିହାଠୁ ଆଜି ପର୍ଯ୍ୟନ୍ତ ମୋ ପରିବାର କଥା ମୁଖ୍ୟମନ୍ତ୍ରୀ ମହୋଦୟ କେବେ ଚିନ୍ତା କରିନାହାନ୍ତି। ଗୋଟେ ଲୋକ ତ ଦରମା ବନ୍ଦ ହୋଇଛି, ମୁଁ ସେତେବେଳେ କହିଥିଲି ଯେ କିଛି ଆର୍ଥିକ ସହାୟତା ପାଇଁ ପ୍ରତି ମାସରେ, କିମ୍ବା ବାପାଙ୍କର ଚାକିରି ଯେତେ ବର୍ଷ ବି ଅଛି ପ୍ରତି ମାସରେ କିଛି ଭତ୍ତା ଆକାରରେ ଦେବା ପାଇଁ, ସେତେବେଳେ ବି ମୋତେ ତାଙ୍କର ବିଭାଗର ଅଧିକାରୀମାନେ ପୁରା ମନା କରିଦେଇଥିଲେ ଯେ ନାହିଁ, ଏଠି ଏମାନେ ରହିଛନ୍ତି ନୋ ୱାର୍କ ନୋ ପେରେ, ତେଣୁକରି ତାଙ୍କୁ କିଛି ମିଳିବ ନାହିଁ, କୌଣସି ସରକାରୀ ସହାୟତା ମଧ୍ୟ ମିଳିନି। ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲାର କରିଥିଲେ 1,00,000 ସେ 1,00,000 ମିଳୁଛି, ଯାହା ମିଳିଛି ଅଲଗା ଅନ୍ୟ କୌଣସି ସହାୟତା ମିଳି ହିଁ ନାହିଁ। ମୋର ଏତିକି ନିବେଦନ ରହୁଛି ତାଙ୍କ ପାଖରେ, ଯେଉଁ ପରିବାର ଟିକେ 2019 ମସିହାରୁ ଆଜି ପର୍ଯ୍ୟନ୍ତ ମୋ ପରିବାର କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା କରିନାହାନ୍ତି, ସେ ପରିବାର କଥା ଥରେ ଚିନ୍ତା କରନ୍ତୁ। ରାଜ୍ୟର ମୁଖ୍ୟ ହିସାବରେ ସେ ଥରେ ଚିନ୍ତା କରନ୍ତୁ, ସେ ପରିବାର ପରିସ୍ଥିତିଟା କ'ଣ ଥିବ ଅବିକା। ପରିବାର କହିଲେ ଗୋଟାଏ ପୁଅ, ଗୋଟାଏ ଝିଅ ଏବଂ ନଟବରଙ୍କ ପତ୍ନୀ। ଘରେ ନଟବର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଦୁର୍ଘଟଣାରେ 2 ହରାଇବା ପରେ ରୋଜଗାର ଶୂନ୍ୟ ହୋଇପଡ଼ିଛନ୍ତି, ବହୁ ଅଭାବ ଅନାଟନରେ ଜୀବନ ବି ବିତାଇଛନ୍ତି। ଆଜି ପର୍ଯ୍ୟନ୍ତ ନଟବରଙ୍କ ଆଖିରୁ ଲୁହ ଶୁଖୁନି। ନଟବରଙ୍କ ପୁଅ ବିନୟ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ସରକାରୀ ଚାକିରିଟିଏ ମିଳିପାରିଲେ ପରିବାର ଖୁସିରେ ଚଳିପାରନ୍ତି। ତେବେ ଦୁଃଖ ଦୁର୍ଦ୍ଦଶା ଭିତରେ ପରିବାରର ଖୁସି ହଜିଯାଇଥିବା ବେଳେ ନଟବରଙ୍କୁ କିଛି ସରକାରୀ ସହାୟତା ଏବଂ ପୁଅ ପାଇଁ ଖଣ୍ଡେ ଚାକିରି ଯୋଗାଡ଼ କରିଦେବା ପାଇଁ ସରକାରଙ୍କୁ ନେହୁରା ହୋଇଛନ୍ତି ନଟବର। ଥାନାରେ ସୋର ଥାନାରେ 1999 ମସିହା ଠାରୁ 2019 ମସିହା ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ କର୍ମ ଗୃହରକ୍ଷୀ ଭାବରେ କର୍ମ କରି ଆସୁଥିଲେ। ଫେବୃଆରୀ 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ସଭା ଉଦ୍ଦେଶ୍ୟରେ ସେ ବାଲେଶ୍ୱର ଆସିଥାନ୍ତି। ଉକ୍ତ ଦିନ ସୋର ଥାନାର ଭାରପ୍ରାପ୍ତ ଅଧିକାରୀ କ୍ଷମାସାଗର ପଣ୍ଡାଙ୍କର ନିର୍ଦ୍ଦେଶକ୍ରମେ ମୁଁ ଭଦ୍ରକ ବାଲେଶ୍ୱର ଲୋକାଲ ଟ୍ରେନ୍ ଯୋଗେ ଯାଉଥିବା ସମୟରେ ନୀଳଗିରି ଷ୍ଟେସନରେ ଟ୍ରେନ୍ଟି କୌଣସି କାରଣବଶତଃ ଅଟକିଥିଲା। ଟ୍ରେନ୍ ଅଟକିବା ସମୟରେ ମୁଁ ଟ୍ରେନ୍ରୁ ଓହ୍ଲାଇ ବୋତଲ ଧରି ପାଣି ଆଣିବା ପାଇଁ ପ୍ଲାଟଫର୍ମକୁ ଯାଇଥିଲି। ପାଣି ଧରି ଟ୍ରେନ୍ରୁ ଉଠିବା ସମୟରେ ମୋର ଟ୍ରେନ୍ରୁ ଖସି ପଡ଼ିଥିଲି, ଏହାପରେ 2 ହରାଇଥିଲି। ଏ ହରାଇବା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ୟୁଟିରେ
ମୋର ଡ୍ୟୁଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ୟୁଟି ସେଇଠି ମୋର ସମାପ୍ତ ହୋଇଥିଲା। ଭଗବାନଙ୍କର ଇଚ୍ଛା ହେଉ ଅନିଚ୍ଛା ହେଉ ମୁଁ ସେଦିନ ଉକ୍ତ ଦିନ ତାଙ୍କୁ ଡ୍ୟୁଟିରେ ନିଯୁକ୍ତି ଦେଇପାରିଲିନି, କିନ୍ତୁ ଉକ୍ତ ଦିନର ଘଟଣା ଆଜି ଯେଉଁ ମାନ୍ୟବର ମହାରାଜ ଆସୁଛନ୍ତି ବାଲେଶ୍ୱରକୁ ଗସ୍ତରେ ଆସିବା ପରେ ମୋର ମନେ ପଡ଼େ ଉକ୍ତ ଦିନର ଘଟଣା। ସେ ଘଟଣା ଦେଖି ମୁଁ ମୋର ହୃଦୟର ବେଦନା କ୍ରୋଧର ଆଖିର ଲୁହକୁ ମୁଁ ସହ୍ୟ ନ କରିପାରି ଆଜି ମାନ୍ୟବରଙ୍କ ପାଖରେ ମୋର ଦୁଃଖ ଉପସ୍ଥାପନ କରୁଛି, ଯେ କି ମୋର ଏ ତେଲ ଲୁଣ ସଂସାର ଏବଂ ଦିନରେ ଖରା ରାତିରେ ବର୍ଷା ଝଡ଼ି ବର୍ଷା ଭିତରେ ଝାଟିମାଟି କୁଡ଼ିଆ ଭିତରେ ମୋର ଦୁଇଟି ସନ୍ତାନ ଏବଂ ସ୍ତ୍ରୀକୁ ନେଇ ଚାରିଜଣ ପରିବାରକୁ ନେଇ କିଭଳି ଭାବରେ ଖରା ବର୍ଷା ଶୀତ କାକର ଝଡ଼ି ବର୍ଷାରେ ସେମାନେ ଏକୁଣା ସେକୁଣା ହେଉଛନ୍ତି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସାମ୍ବାଦିକ ବନ୍ଧୁ ତଥା ସମାଜର ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାହା ହୃଦବୋଧ କରିବେ। ମୁଁ ଆଉ କ'ଣ ବା କହି ଆପଣମାନଙ୍କୁ ମୋର ଦୁଃଖ ଜଣାଇବି। ତେଣୁ ମୋର ଗୋଟିଏ ନିବେଦନ, ମୋର ଗୋଟିଏ ପ୍ରାର୍ଥନା ଯେ ମୋର ସଂସାରକୁ ପରିବର୍ତ୍ତନ କରିବା ଏବଂ ସଂସାର ମୁହଁରେ ଟିକିଏ ହସ ଫୁଟାଇବା ପାଇଁ, ମୋର ପରିବାର ମୁଖରେ ହସ ଫୁଟାଇବା ପରେ ମୋର ଏକମାତ୍ର ପୁତ୍ର ବିନୟ କୁମାର ରାୟଙ୍କ ତା'ର ଯୋଗ୍ୟତା ଭିତ୍ତିକ କୌଣସି ଏକ ସରକାରଙ୍କର କର୍ମନିଯୁକ୍ତି ସଂସ୍ଥାରେ ନିଯୁକ୍ତି ପ୍ରଦାନ କଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ଚିରଋଣୀ ହେବି। ଏତିକି କହି ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।